ଗତକାଲି ଦୀପାବଳି ଯାଇଛି ଏବଂ କିଛି ଲୋକେ ଆଜି ମଧ୍ୟ ଦୀପାବଳି ପାଳୁଛନ୍ତି। ଆଉ ମୋ ପଛପଟର ଭିଜୁଆଲ୍ସ ମୁଁ କ୍ୟାମେରା ପର୍ସନ୍କୁ କହିବି, ଅଧିକରୁ ଅଧିକ ଭିଜୁଆଲ୍ସ ଦେଖେଇବେ। ଇଏ ଭିଜୁଆଲ୍ସ ଦେଖନ୍ତୁ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ। ମାତ୍ର ସମୟ 10:12 ହେଇଛି ଏବଂ 10:12 ସମୟରେ ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ସିଧାସଳଖ ଭାବରେ ଯଦି କହିବା ଜୟଦେବ ବିହାରରୁ ପଟିଆକୁ ସଂଯୋଗ କରିଛି। ଆଉ ଆମେ ବର୍ତ୍ତମାନ ଯେଉଁ ରହିଛୁ କଳିଙ୍ଗ ହସ୍ପିଟାଲ ଛକ ଏବଂ କେଆର୍ ହସ୍ପିଟାଲ ଛକ, ଦୁଇ ଛକର ମଝିରେ ରହିଛୁ, ମେନ୍ ରୋଡ଼ରେ ରହିଛୁ। ଆଉ ଭିଜୁଆଲ୍ସ ଦେଖାଉଛୁ କିଭଳି ଭାବରେ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରର ଅବସ୍ଥା କ'ଣ ଶୋଚନୀୟ ହୋଇଯାଇଛି। ଲୋକେ ନିଶ୍ୱାସ ନେଇପାରୁନାହାନ୍ତି ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଲୋକେ ଯଦି କହିବା 50-100 ମିଟର ଦୂରତା ଭିତରେ ଯଦି ଲୋକେ ଯାଉଛନ୍ତି, ତାହେଲେ ଗାଡ଼ିର ଯେଉଁ ବେଗ ରହିଥାଏ ସାଧାରଣ ରହେ, ତାହା ବର୍ତ୍ତମାନ ଧୀର ହୋଇଯାଇଛି। ଏବଂ ସବୁଠାରୁ ଅଧିକ ବର୍ତ୍ତମାନ ଯେଉଁ ପଲ୍ୟୁସନର କଥା କୁହାଯାଉଛି, ଆସନ୍ତାକାଲି ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ଜଣାପଡ଼ିଯିବ କି ରାଜଧାନୀ ଭୁବନେଶ୍ୱରରେ ପଲ୍ୟୁସନ୍ କେତେ ରହିଛି। ଆଉ ଇଏ ଦିଲ୍ଲୀ ନୁହେଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ସ୍ଥିତି ଆମେ ଦେଖାଉଛୁ। କମିଶନରେଟ୍ ପୋଲିସ ଗୋଟିଏ ପକ୍ଷ ଯେତେବେଳେ କହିଥିଲା 7:00-10:00 ଭିତରେ ବାଣ ଫୁଟେଇବେ, ତାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ଗ୍ରୀନ୍ କ୍ରାକର୍ସ ଗୁଡ଼ିକୁ କୁହାଯାଇଥିଲା। ମାତ୍ର 2 ଘଣ୍ଟା ସମୟ ଦିଆଯାଇଥିଲା ବାଣ ଫୁଟେଇବା ପାଇଁ ଆଉ ଗ୍ରୀନ୍ କ୍ରାକର୍ସକୁ ଫୁଟେଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ଲୋକେ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ୁଛି। ଏବଂ ଇଏ ପଲ୍ୟୁସନର ଭିଜୁଆଲ୍ସ ଦେଖନ୍ତୁ, କ୍ୟାମେରା ପର୍ସନ୍ ଦୀପକ ଲଗାତାର ଭାବରେ ଭିଜୁଆଲ୍ସ ଦେଖାଉଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ ହୋଇଯାଇଛି ଦେଖନ୍ତୁ, ସବୁଠାରୁ ଅଧିକ ଏୟାର ପଲ୍ୟୁସନ୍ ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, ସବୁଠାରୁ ଅଧିକ ପଲ୍ୟୁସନ୍ ଓଲ୍ଡ ଟାଉନ୍ ବା ପୁରୁଣା ଭୁବନେଶ୍ୱରରେ ରହିଥିବା ବେଳେ ବର୍ତ୍ତମାନ ଯାହା ରହିଛି ରାଜଧାନୀ ଭୁବନେଶ୍ୱରର ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ଏୟାର ଇଣ୍ଡେକ୍ସ କ୍ୱାଲିଟି ବହୁତ ଖରାପ ହୋଇଯାଇଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ପରିବେଶବିତ୍ ମଧ୍ୟ ଯିଏ ରହିଥିଲେ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟାକୁ ମଧ୍ୟ ଆପଣ ଚଲେଇକି ଶୁଣେଇ ପାରିବେ ଆମ ଦର୍ଶକମାନଙ୍କୁ କି ଯେତେବେଳେ ଆସନ୍ତାକାଲି ହୋଇଯିବ, ସକାଳ ହେବ, ସକାଳରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଏ ସ୍ଥାନ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ ବାୟୁମଣ୍ଡଳରେ, ସେତେବେଳେ ଏ ଯେଉଁ ରହିଛି ବାୟୁମଣ୍ଡଳରେ ଯେଉଁ ପ୍ରଦୂଷଣ ରହିଛି, ଏ ପ୍ରଦୂଷଣଟି ଆହୁରି ବହଳ ହୋଇଯିବ। ବହଳ ହୋଇଗଲେ ତାହା ଗୋଟିଏ ତାହା ଆଉ ମୁଭ୍ କରିପାରିବନି, ଅର୍ଥାତ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ନାହିଁ। ତାହେଲେ ଲୋକେ ଆହୁରି ଭୟଙ୍କର ସ୍ଥିତି ହୋଇଯିବ, ଛୋଟ ଛୋଟ ପିଲାଙ୍କର ଦେହ ଅଧିକ ଅସୁସ୍ଥ ହେବା ସହିତ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି ସେମାନଙ୍କର ଯେଉଁ ଯିବା ଆସିବା ଗମନାଗମନଠୁ ଆରମ୍ଭ କରି ସାଧାରଣ ଯେଉଁ ଜୀବନଯାପନ କରୁଛନ୍ତି ତାହା ବ୍ୟାହତ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ସିଏ। ଏବଂ ବଡ଼ କଥା ହେଲା, ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ଏଇ ଯେଉଁ କୁହୁଡ଼ି ଭଳିଆ ଏକ ଯେଉଁ ଆସ୍ତରଣ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ହୋଇଯାଇଛି, ଏହା କୁହୁଡ଼ି ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ। ଯେଉଁ ଗତକାଲି ଦୀପାବଳିର କଥା କୁହନ୍ତୁ ଏବଂ ଆଜି ଦୀପାବଳି, କିଛି ଲୋକ 2 ଦିନ ଧରିକି ଦୀପାବଳି ପାଳନ କରୁଛନ୍ତି, ଅଯଥାରେ ଯେତେବେଳେ ଲୋକଙ୍କୁ ସଚେତନ କରିଥିଲେ ସରକାର, ଏବଂ ସରକାର ସଚେତନ କଲା ପରେ ବି ଲୋକେ ଏ ସଚେତନକୁ ମାନିନାହାନ୍ତି, ଯାହାଫଳରେ ତାର ଦଶା ଆଗାମୀ ଦିନରେ ଭୋଗିବାକୁ ଯାଉଛନ୍ତି ରାଜଧାନୀ ବାସିନ୍ଦା। ଆଉ ଏ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି କ୍ୟାମେରା ପର୍ସନ୍, ଏ ଭିଜୁଆଲ୍ସ ଦେଖାଉଛନ୍ତି ଦୀପକ ଲଗାତାର ଭାବରେ ଦେଖନ୍ତୁ। ବର୍ତ୍ତମାନ ମାତ୍ର 10:00 ସମୟ ହୋଇଛି, 10:00-10:30 ସମୟ ରାତିରେ ରାଜଧାନୀର ଇଏ ସମୟ ଦେଖୁଛନ୍ତି। ଏ 10:00 ସମୟରେ ରାଜଧାନୀ ଭୁବନେଶ୍ୱର ଯେତେବେଳେ ସବୁବେଳେ ଭିଡ଼ରେ ଥାଏ ଏବଂ ଲୋକେ ସମ୍ପୂର୍ଣ୍ଣ ଭାବେ ବେଶ୍ ଆରାମରେ ଯିବା ଆସିବା କରୁଥାନ୍ତି, ବର୍ତ୍ତମାନର ଇଏ ଭିଜୁଆଲ୍ସ ଦେଖନ୍ତୁ, ଏ ଭିଜୁଆଲ୍ସ ହିଁ ବୟାନ କରୁଛି। ଏ ଭିଜୁଆଲ୍ସ ଏ ଦୃଶ୍ୟଗୁଡ଼ିକୁ ଦେଖିଲେ ଜଣାପଡ଼ିଯାଏ କି ସ୍ଥିତି କେତେ ସଙ୍ଗୀନ ଅଛି। ଏବଂ ଆସନ୍ତାକାଲି ଯେତେବେଳେ ସକାଳ ପାଇବ, ସୂର୍ଯ୍ୟକିରଣ ପଡ଼ିବ, ସେହି ସମୟରେ ଏ ସ୍ଥିତି ଆହୁରି ସଙ୍ଗୀନ ହେବ। ଏବଂ ବର୍ତ୍ତମାନ ମଧ୍ୟ ଯଦି କହିବା ଯେଉଁ କ୍ରାକର୍ସ ଯେଉଁ ବାଣ ଫୁଟା ବନ୍ଦ ହୋଇନାହିଁ, ଲୋକେ ଲଗାତାର ଭାବରେ ବାଣ ଫୁଟାଉଛନ୍ତି। ଯେତେବେଳେ ଗ୍ରୀନ୍ ଦିୱାଲି ଯେଉଁ କୁହାଯାଉଥିଲା, ସବୁଜ ଦୀପାବଳିର କଥା କୁହାଯାଉଥିଲା, ଇଏ ତାର ସମ୍ପୂର୍ଣ୍ଣ ଭାବରେ ନିୟମକୁ ଫୁ କରିଛନ୍ତି। ଏବଂ ଅନ୍ୟପଟେ ପରିବେଶବିତ୍ ମଧ୍ୟ ଆଉ ଏକ ଅନୁରୋଧ କରିଛନ୍ତି କି ସରକାର ଯେଉଁ ବଡ଼ ବଡ଼ କ୍ରାକର୍ସ ଦୋକାନ ଗୁଡ଼ିକ ଅଛି, ଯେଉଁ ଜାଗାରେ ନିୟମ କେଉଁ କେଉଁ କ୍ରାକର୍ସ ଫୁଟେଇବା ଦରକାର, କେଉଁ ବାଣ ଫୁଟେଇବା ଦରକାର, କେଉଁ ବାଣ ପରିବେଶ ପାଇଁ କ୍ଷତିକାରକ, ଏ ସବୁ ଜିନିଷର ଯେଉଁ ଗାଇଡ଼ଲାଇନ୍ ଅଛି, ସେମାନଙ୍କ ଉପରେ ଏକ ବଡ଼ ଧରଣର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି। କିନ୍ତୁ ଏ ଭିଜୁଆଲ୍ସ ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ନିଶ୍ୱାସ ନେବା ବାହାରେ ସମ୍ପୂର୍ଣ୍ଣ ଭାବରେ କଷ୍ଟକର ହୋଇଯାଇଛି, ସାଧାରଣ ଲୋକେ ଛିଡ଼ା ହୋଇପାରୁନାହାନ୍ତି। ଏବଂ ଇଏ ଭିଜୁଆଲ୍ସ ଦେଖନ୍ତୁ ଆସନ୍ତା ରାଜଧାନୀ ବାସିନ୍ଦା ବର୍ତ୍ତମାନ କହୁଛନ୍ତି ଆସନ୍ତାକାଲି ସକାଳେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ସ୍ଥିତି ଆହୁରି ସଙ୍ଗୀନ ହୋଇପାରିବ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।